ସାଙ୍ଗମାନେ, ଆଜି ଆମେ ବନେଇବା ଅମୃତଭଣ୍ଡାରେ, ଅମୃତଭଣ୍ଡା ଆଉ ଆଳୁରେ ଗୋଟେ ନୂଆ ରେସିପି। ଚାଲନ୍ତୁ, କେମିତି ଅମୃତଭଣ୍ଡାରେ ଆଳୁ ରେସିପି ବନେଇମି ତାହାରି ବିଷୟରେ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଦେବି। ଚାଲନ୍ତୁ, ଅମୃତଭଣ୍ଡାକୁ ପ୍ରଥମେ ଛୋଟ ଛୋଟ କରିକି କାଟି ନେବା। ଭଣ୍ଡା ଗୁଡ଼ିକ ଯେଉଁ ସାଇଜ୍ର କାଟା ହେଇଛି, ଏଇ ସାଇଜ୍ର ମଧ୍ୟ ଆମେ ସେମ୍ ପ୍ରୋସେସ୍ରେ ଆଳୁ ଗୁଡ଼ିକ କାଟି ନେବା। ଅମୃତଭଣ୍ଡା ଆଉ ଆଳୁକୁ ସେମ୍ ପ୍ରୋସେସ୍ରେ କାଟି ନେଲେ। ଚାଲନ୍ତୁ, ଅମୃତଭଣ୍ଡା ଆଉ ଆଳୁ କଷା ପୁରା ମାଂସ ତରକାରୀ ଭଳିଆ ଲାଗିବ, ଆକୁ ଆମେ ବନେଇବା। ପ୍ରଥମେ ଗରମ ହେବା ପାଇଁ ପ୍ୟାନ୍କୁ ବସେଇ ନେବା। ଏଥିରେ କିଛି ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ ଗୁଣ୍ଡ ଦେବା, ଭଲସେ ଭାଜି ନେବା। ସିଝିବା ପାଇଁ କଭର ଦେଇଦେବା। ଆଳୁ ଆଉ ଅମୃତଭଣ୍ଡା ଗୁଡ଼ିକ ଭଲ ଭାବରେ ଭାଜି ହୋଇଗଲାଣି। ତାକୁ ଗୋଟେ ଥାଳିକି ଆମେ କାଢ଼ି ନେବା। କିଛି ତେଲ ପକାଇବା, ଗରମ ମସଲା ପକାଇବା, ତେଜପତ୍ର 2ଟା ପକାଇବା, ପିଆଜ ପକାଇବା। ପିଆଜ ଗୁଡ଼ିକ ଭଲ ଭାବରେ ନାଲି ହୋଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ ପକାଇବା, ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା, କିଛି କଟା ହୋଇଥିବା ଟମାଟୋ ପକାଇବା। ଏବେ ଏହାକୁ ଭଲ ଭାବରେ କଷି ନେବା। କିଛି ପାଣି ଦେଇକି ମସଲାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଆମର ମସଲା ଏବେ ରେଡ଼ି ହୋଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ମସଲାଟି ରେଡ଼ି ହୋଇଗଲାଣି। ଏବେ ଆମେ ଅମୃତଭଣ୍ଡା ଗୁଡ଼ିକ ଦେଇଦେବା। ଏମିତି ଥରେ ଘରେ ନିଶ୍ଚୟ ଟ୍ରାଏ କରିବେ, ଦେଖିବେ ମାଂସ ତରକାରୀ ଭଳି ଆର ଟେଷ୍ଟ ଲାଗିବ। ଏବେ ଏଥିରେ କିଛି ପାଣି ଦେଇଦେବା। ଅମୃତଭଣ୍ଡା ଆଉ ଆଳୁ ସିଝିବା ପାଇଁ ଅଳ୍ପ କିଛି ପାଣି ଦେଇଦେବା। ତାକୁ ଭଲ ଭାବରେ ସିଝିବା ପାଇଁ 10 ମିନିଟ୍ ଛାଡ଼ିଦେବା। ଏବେ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏଥିରେ କିଛି ଧନିଆ ପତ୍ର ଆଡ଼୍ କରିଦେବା। ଗରମ ମସଲା ଦେଇଦେବା। ତ ଏବେ ପ୍ରସ୍ତୁତ ହେଇଗଲା ଅମୃତଭଣ୍ଡା ଆଳୁ ତରକାରୀ। ଆପଣମାନଙ୍କୁ ଏଇ ରେସିପିଟି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଆକୁ ନିଶ୍ଚୟ ଥରେ ଟ୍ରାଏ କରିବେ। ଟ୍ରାଏ କରିକି ଦେଖିବେ, ନିହାତି ଆପଣଙ୍କୁ ପସନ୍ଦ ଲାଗିବ। ରହିଲି, ନମସ୍କାର, ବାଏ ବାଏ।